ବିଲରୁ ଧରା ହେଇଥିବା ଛୋଟ ଛୋଟ ଦେଶୀ କଉ ମାଛ ଆପଣ ମାନଙ୍କ ଭିତରୁ କିଏ କିଏ ତ ଖାଇବାକୁ ପାଉଥିବେ ଆଉ କିଏ କିଏ ବହୁତ ବର୍ଷ ହେଲା ଦେଖି ନଥିବେ। ଯେମିତି କି ଆମେ ମାନେ ବାପାଙ୍କୁ ଦେଖିବା ପାଇଁ ଗାଁକୁ ଯାଇଥିଲେ ଆଉ ଫେରିଲା ବେଳେ ଆଣିଥିଲେ ବିଲ କଉ ମାଛ। ଆଉ ଏଇ ମାଛ ସବୁକୁ ଗାଁରୁ କାଟିକି ପଠେଇଥିଲେ କାହିଁକି ନା ମତେ ଏଇ ମାଛ କଟା ଆସେନି। ମାଛକୁ ଭଲ ଭାବରେ ଧୋଇ ପ୍ରଥମେ ଲୁଣ ହଳଦୀ ଗୋଳେଇକି ତାକୁ ହାଲକା ଫ୍ରାଏ କରିନେଲି। ମାଛକୁ ଅଧିକ ଡିପ୍ ଫ୍ରାଏ କଲେ ଭଲ ଲାଗେନି ଆଉ ଏମିତିରେ ବି ମାଛ ଗୁଡିକ ବହୁତ ଛୋଟ ଛୋଟ ଥିଲା। ମାଛ ଫ୍ରାଏ ହେଇଗଲା ପରେ ସେଇ କରେଇରେ ଅଳ୍ପ ତେଲ ଦେଇ ସେଥିରେ କଳା ଜିରା ଫୁଟେଇ ନେଲି। ସୋରିଷ ଜିରା ଅଦା ରସୁଣ ପିଆଜର ଗୋଟେ ମସଲା ପେଷ୍ଟ ବନେଇ କରେଇରେ ଢାଳିଦେଲି। ମସଲାରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ଆଉ ଟମାଟୋକୁ ପକେଇ କିଛି ସମୟ କଷିନେଲି। ଏ ହେଉଛି ଓଲକୋବି ଯୋଉଟା ଗାଁରୁ ଆସିଥିଲା। ଏଇ ଶୀତ ଦିନେ ଓଲକୋବି ଖାଇବାକୁ ବହୁତ ବଢିଆ ଲାଗେ। ଗୋଟେ ଓଲକୋବିକୁ ଭଲ ଭାବରେ ଛଡେଇ ଛୋଟ ଛୋଟ ଖଣ୍ଡ କରି କାଟି ସେଇ ମସଲାରେ ମୁଁ ଆଡ କରିଦେଲି। ଗୋଟେ ଆଳୁକୁ କାଟିକି ସେଥିରେ ଆଡ କରି କିଛି ସମୟ କଷିବା ପାଇଁ ଛାଡିଦେଲି। ଆଳୁ ଆଉ କୋବି ସିଝିଗଲା ପରେ ସେଥିରେ ଟିକେ ଫିସ୍ ମସଲା ପକେଇ ପାଣି ଦେଇଦେଲି। ଫୁଟିଗଲା ପରେ ସେଥିରେ ମାଛ ଆଡ କରି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକେଇ ତରକାରୀକୁ ଓହ୍ଲେଇ ଆଣିଲି।